ବୋକା ବ୍ରାହ୍ମଣ କଥା। ଦିନେ ଜଣେ ବୋକା ବ୍ରାହ୍ମଣ ବୀରବଲଙ୍କ ନିକଟରେ ଆସି ପହଞ୍ଚିଲେ। ବ୍ରାହ୍ମଣ ଜଣକ ବିଦ୍ୟା ବୁଦ୍ଧିରେ ପ୍ରବୀଣ ନଥାଇ ମଧ୍ୟ ସେ ସମସ୍ତଙ୍କ ନିକଟରେ ନିଜକୁ ମହାପଣ୍ଡିତ ବୋଲି ପରିଚୟ ଦିଅନ୍ତି। ସମସ୍ତେ ତାଙ୍କୁ ପଣ୍ଡିତ ବୋଲି ଜ୍ଞାନ କରି ସମ୍ମାନ ପ୍ରଦର୍ଶନ କରନ୍ତୁ, ଏହା ତାଙ୍କର ଇଚ୍ଛା ଥିଲା। କିନ୍ତୁ କେହି ତାଙ୍କୁ ପଣ୍ଡିତର ମର୍ଯ୍ୟାଦା ପ୍ରଦାନ କରୁନଥାନ୍ତି। ପ୍ରକୃତରେ ତ ସେ ଜଣେ ମୂର୍ଖ ଓ ବୋକା। ତାଙ୍କୁ ବା କିଏ କାହିଁକି ପଣ୍ଡିତର ସମ୍ମାନ ପ୍ରଦାନ କରିବ? ତେଣୁ ବ୍ରାହ୍ମଣଟି ବୀରବଲଙ୍କ ନିକଟରେ ପହଞ୍ଚି ନିଜର ମନ କଥା ପ୍ରକାଶ କଲା। ବୀରବଲ ମଧ୍ୟ ବ୍ରାହ୍ମଣଟି ଏକ ମୂର୍ଖ ତାହା ଜାଣିପାରିଲେ। ମନେ ମନେ ବୀରବଲ ଏକ କଥା ଚିନ୍ତା କଲେ। ବ୍ରାହ୍ମଣଙ୍କୁ ପାଖକୁ ଡାକି କହିଲେ, ଆପଣ ଏଇ ଗୋଟେ ସାମାନ୍ୟ କଥା ପାଇଁ ଏମିତି ବ୍ୟସ୍ତ ହେଉଛନ୍ତି? ମୁଁ ଯାହା କହିବି ମୋ କଥା ମାନିଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏହା କହି ବୀରବଲ କହିଲେ, ତୁମକୁ ଯେତେବେଳେ ଯିଏ ପଣ୍ଡିତ ବୋଲି ସମ୍ବୋଧନ କରିବ ତୁମେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେବ। ତା ସଙ୍ଗେ ସଙ୍ଗେ ଇଟା ପଥର ଯାହା ପାଇବ ଉପରକୁ ଫୋପାଡ଼ିବ। ଏହାପରେ ବୀରବଲ ତାଙ୍କର କର୍ମଚାରୀମାନଙ୍କୁ ବ୍ରାହ୍ମଣକୁ ପଣ୍ଡିତ ବୋଲି ସମ୍ବୋଧନ କରିବାକୁ କହିଲେ। କର୍ମଚାରୀମାନେ ଯେମିତି ବ୍ରାହ୍ମଣକୁ ପଣ୍ଡିତ ବୋଲି କହିଲେ ସେ ମନେ ମନେ ଖୁସି ହୋଇଗଲେ। ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ ଓ ଇଟା ପଥର ଫିଙ୍ଗିବା ଆରମ୍ଭ କରିଦେଲେ। ଏହି କଥାଟି ଚାରିଆଡ଼େ ବ୍ୟାପିଗଲା। ସହରରେ ସମସ୍ତେ ସେହି ବ୍ରାହ୍ମଣକୁ ପଣ୍ଡିତ ବୋଲି ସମ୍ବୋଧନ କଲେ। ସେ ମଧ୍ୟ ବୀରବଲ କହିଥିବା କଥା ଅନୁଯାୟୀ ତାର କାର୍ଯ୍ୟ ଆରମ୍ଭ କରିଦେଉଥିଲେ। ବ୍ରାହ୍ମଣ ତ ମୂର୍ଖ, ବୋକା, ସିଏ ବା କାହିଁକି ଏ କଥାର ଅର୍ଥ ବୁଝିପାରିବ? ସେ ମନେ ମନେ ଖୁସ୍ ଯେ ତାକୁ ଲୋକମାନେ ପଣ୍ଡିତ ବୋଲି ସମ୍ବୋଧନ କରୁଛନ୍ତି। ଦିନେ ବ୍ରାହ୍ମଣ ବୀରବଲଙ୍କ ନିକଟରେ ପହଞ୍ଚି ଏଥିପାଇଁ ତାକୁ କୃତଜ୍ଞତା ଜ୍ଞାପନ କଲେ।